ଏବେ ବୋଲି ନାଇଁ ସବୁବେଳେ ଆଉଛି ଦେଖୁନ ଦେଖୁନ ଆମର କାହିଁ ନାହିଁ ଇଏ ଅଛି ପରମିଟ୍ ନାହିଁ ସେ ଆପଣଙ୍କ ଗାଡ଼ିରେ ବସିକି କାହିଁ ଆସିବ ଆପଣଙ୍କ ଅଫିସ ଷ୍ଟାଫ୍ ଆପଣଙ୍କୁ କାହିଁକି ଯିବେ ମୁଁ ତ ତା ସାଙ୍ଗରେ କଥା ଅଛି କିଛି କଥା ନାହିଁ ସେ ଗାଡ଼ିରେ ଆପଣ ବସିକି ବୁଲଉଛନ୍ତି ନା ତାକୁ ଗାଡ଼ିରେ ସବୁବେଳେ ସେ ଅଫିସ ଷ୍ଟାଫ୍ ଆପଣଙ୍କ କାଇଁ ହୁଏନି।